ଗୋଟେ ଲେମ୍ବୁ କାଟିକି ଦରକାର ହଁ ଏଇଟା ହେଲା ହଉ ମୁଁ ଆଜି ପଛକୁ ତା ହାତରେ କଥା ନମ୍ବର ଯୋଉ ନୂଆ ନମ୍ବର କି ହଁ ହଁ ନୂଆ ନମ୍ବର ରଖିଛୁ ମୁଁ ଫୋନ କରିକି ଆଜି ତମକୁ ହେଲା ତା ହାତରେ କଥା ହେବି ସେ କ'ଣ ପାଇଁ ନାହିଁ ହଁ ତା କାରଣ କ'ଣ ପାଇଁ ତାର କ'ଣ ଅଛି ତା ମନରେ ପଚାରିବା ତାକୁ ନିଆଟା ପଳଉଛି ସିଆଡ଼େ ଏଇନା ମିଳୁଛି ଏଇନା କରିବନି ପଛରେ ଖୋଜିଲା ବେଳକୁ ପାଇବନି ଆବେ ଗୋଟେ ସାଇଡ୍ ପଡୁଛି ଏଇଟା ପିପି ନାହିଁ ନାଇଁ ହଁ ଏଇ ଜଙ୍ଗଲକୁ ଆସିଛୁ ଭୋଜି କରୁଛୁ ଗୋଟେ ସାଇଡ୍ ପଡୁଛି ଭାଇ ଅଧେ ପଡି ଯାଉଛି ଆଉ ଗୋଟେ କାଠ ଆଣି ଧରୁନି ପୁରା ପଡି ଯାଉଛି କହୁଛୁ ବାଇଗଣଟା ହଁ ହଁ ରଖ କାଠଟା ତ ରହିଲା ହାତ ତ ରହିଲା ଖେଳନ୍ତୁ ସିନା ଜଳେଇବୁ ଆରେ ନାଇଁ ସେ ଜଳୁ ଆଗ ଟିକେ ହେଇଛି ଫାଷ୍ଟ ତ କହୁଛୁ ତୁ ଏତେ ଅଙ୍ଗାର ଠିକ ଅଙ୍ଗାର ନେଉଛି ଅଙ୍ଗାର ତା ଉପରେ ପକେଇ ଦେବାନି ଖଣ୍ଡକ ଯାକ ନିଆଁ ନହେଲେ କ'ଣ ହବ ଗୋଟେ ଜାଗାରେ ଖାଲି ଜଳେଇଲେ ନାଇଁ ନାଇଁ ଚିରି ଦିଅ ପୋଡ଼ିଯିବ ନହେଲେ ବୁଝିପାରୁଛନ୍ତି ଅଙ୍ଗାର ପକେଇବି ଅଙ୍ଗାର ତା ଉପରେ ଚାରିରେ ପକେଇ ହାତ କଳା ହାତ କ'ଣ ହେଉଛି ସେମିତି ପକଉନୁ କଳା ହାତ ହେବା କ'ଣ ଦରକାର କି ସବୁ ଜାଗା ବାସ୍ ଛାଡ଼ିଦେ ଏ ମାଛି ଲାଗୁଛନ୍ତି ନିଆଁଟା ଅଡ଼ ହେଇଯାଉ ଏଇନା କ'ଣ ନିଆଁ ଧାସଟା ଜଳିବ ଯଦି ଏଇନା ପୋଡ଼ିଯିବ ଏଇଟା ତଳୁ ଦେବା ଆଉ ଟିକେ ଭିଡ଼ିଓ କରିବା ବନ୍ଦ ନାଇଁ ଖାଇବ କିଏ ଆଜି ଚୁଲି କାହିଁ ଯେ ଚୁଲି କାହିଁ ଆମର ଚୁଲି କାହିଁ ଆଉ ଭାତ କୋଉଥିରେ ହବ ଭାତ ଏଇଠି କରିଦେବା ଡାଙ୍ଗ ଦିଟା ଥୋଇକି ତା ଉପରେ ଥୋଇଦେଲେ ତାର ପୁରା କ୍ୟାପ୍ସିକମ୍ ଆରେ କ୍ୟାପ୍ସିକମ୍ଟା ତ ମୁଁ କ୍ୟାପ୍ସିକମ୍ ପୁରିଲା ଟି ଇଏ କୋଉ ଚୁଲିଟା କ୍ୟାମେରା ନେଇ ତମର ମରିଯିବରେ ଏଇ ଭିତରେ ବଢିଆ ହବ ଆଉ ଟିକେ ଆସିବେ ଆଉ ବତା ବତା ଆସ ତୁ ଦେ ମୁଁ ତୋର କରୁଛି ହଁ ବଟର କାଠ ଆଉ ଟିକେ କାଠ ପକା जंगल के बीचों बीच क्या चल रहा भाई तुम्हारा इधर बंटी भाई कौन कौन चलती टिके आपणकर एठी कोन माने काम कोन गातर अजगर बाहर करू मार दे वीडियो सिल्ला मार दे ता गातर अजगर कार पैसा यार काई तई धरना करछ अना को जळी अछि फुसरी गला एक भातटा बसे व्यवस्था कोन एठी बसे आबा कहला सेठी किंतु बसे देखिए this is like this no कि टेस्टी भाई नतेरा लादु तेरा ये मारी खा चिल्ली सॉस मारी खा हाड़ा उड़ा कोन तारे थोड़ी लियो म हाड़ तो बना हां हाड़ न गाओ तू चिल्ली सॉस माने फिंदे थोड़ी देख के दो मूर्ख होला सेरा मेन दिन सिझी आइची बुझियो